ସମସ୍ତ ସରକାରୀ କର୍ମଚାରୀମାନଙ୍କର ଦରମା ବଢ଼ିବାକୁ ଯାଉଛି। ହଁ ଆଜ୍ଞା, 2026 ଜାନୁଆରୀ ଠାରୁ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଦରମା ନିଶ୍ଚୟ ବଢ଼ିବ। କାହିଁକି ନା କେନ୍ଦ୍ର ସରକାର ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନକୁ ମଞ୍ଜୁରୀ ଦେଇଛନ୍ତି। ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେବଳ ବେତନଭୋଗୀ ନୁହନ୍ତି, ପେନ୍ସନଭୋଗୀମାନେ ମଧ୍ୟ ଏଥିରେ ଉପକୃତ ହେବେ। ସମସ୍ତ ରାଜ୍ୟ ସରକାର ଏବଂ PSUମାନଙ୍କ ସହିତ ଆଲୋଚନା କରି ଏହାକୁ ମଞ୍ଜୁରୀ ଦିଆଯାଇଛି। ସମସ୍ତଙ୍କର ବେସିକ୍ ପେ'ର 1.8 କିମ୍ବା 2 ଗୁଣ ବୃଦ୍ଧି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସମସ୍ତ କର୍ମଚାରୀମାନେ ସପ୍ତମ ବେତନ କମିଶନ ଅନୁସାରେ ପାଉଛନ୍ତି ଦରମା। 2025 ଡିସେମ୍ବର ମାସରେ ସପ୍ତମ ବେତନ କମିଶନ ସମାପ୍ତ ହୋଇଯିବ। ତେଣୁ 2026 ଜାନୁଆରୀରୁ ଅଷ୍ଟମ ବେତନ କମିଶନ ଲାଗୁ ହେବ ଏବଂ ସେଥିରେ ସମସ୍ତ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ।